मो संगरे ने से पिंकी संगरे सी मु बहुत कष्ट रे पिंकी माने एता फुल बगीचा गली चोरी करी की आपन को आंथली टिके लाइन मारे पे आपन को कहले पिंकी को लाइन मारे पे ओ छाड़ो माने आपन को से तो मन उड़ जा ता सर सेट ही जीव ना कोन बुझो ना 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 मो संगरे मन उड़ीबा को दिनो नाही ए फुल धर पिंकी बाबू को जा मंडा जाय तारि पाखे उड़ा ठीक मु पिंकी बाबू चल दिया नमस्कार सीधा हमरो 1 टू 1 कार्यक्रम को आमे स्वागत करछु तबे हॉलीवुड रे सुनेली नायिका सस्मिता मैडम हमर गहने रे अछंदी तबे आसुन तबे कथावाता करिवा आमे तक बास भवन रे आसी पहुंची जाइछु आ हेलो अपन नमस्कार केमती अछंदी कोन खबर नमस्कार भाई बहुत भलो अछि अपन मान को भल पाइबा भगवान को आशीर्वाद ଛୋଟ ଏଇଟା ବିନା ଟେନସନ୍ ରେ
आपनकर सुपर हिट गीत बहुत बढ़िया लगे। मोर मन उड़ी जाए रे, मन उड़ी उड़ी जाए रे, माने जो प्रेमिक प्रेमिका माने प्रेम करते माने आपनकर गीत को माने गाई गाई पूरा प्रपोज करते जहाँ मो पाखे किसी आभास माने आसला कौन कहे आपनकर सुपर हिट गीत को नहीं नहीं गीत तो सेटा भलो थिला अज्ञा तो सुना गंजरी मते ऑफर हेतिला से तबले ताको गोटे डांसिंग हीरोइन दरकार थिला। अच्छा जे डांस भी भलो करथिबो अज्ञा आ आगर भी करथिबो एंती तो मते से हमर थिले रवि किनागी सुभाष राव अज्ञा सुभाष राव से रु पचले असि करिवो की हां मु कहले हो करबी ना एमती गोटे गीत अच्छे आम गीत मेन मेन पार्ट हूँ से गीतटा से कह ठीक अच्छे डांस कर जानते मत आगे भी करी पाचेर उठला मो जीदुआर ये खेम से गीत आगे भी करी से देखी मुझे हाँ करी गली कली से गीत माधव किशन थे बम्बे कोरियोग्राफर सी आसिकी से गीत कोरियोग्राफी करते बहुत गाली फाली देते। अच्छा मान के लगी फिल लगी दिन भाई सर थे दी दिन की तीन दिन लगेला किंतु हे गेला मु कह तो देली नाची भी देली से गीत रे एंड मते सत्य कथा मते बिल्कुल जणा नथिला आईडिया भी नथिला कि से गीत इत्ते सुपर हिट हे जीवो आ तक लोक इत्ते पसंद करिवे मते दादा इत्ते पसंद करिवे सेति भाई माने मते इत्ते खुशी लागे निजु को प्राउड फील हुए आ मु सब ओडिया दर्शक मानु को हृदय रु धन्यवाद जणाए गीत परफॉर्म कर प्राइज भी पाउछंती मत बेसी आरु खुशी लागुछि कि जाओ एते सुंदर गीत बहुत बढ़िया बहुत बढ़िया। आप हिंदी सीरियल मध्य आप कहानी घर घर की तो क्या तो विषय आप कौन कह चाहिए मुझे तो बाहर की गली 99 रे मो हस्बैंड को आगर कही कि आई वांट टू कंटिन्यू दिस तो विल यू अलाउ मी फॉर दैट से कहले कहले इट्स ओके इट इज म्यूचुअल अंडरस्टैंडिंग लेट्स सी कहले मुझे बाहर सारापर मुझे देख ली कि इंटरेस्ट अच्छी कर मत नहीं कि आगुरी एस्टाब्लीश से बम्बे से जब करते सेठी रही थे सब चिन्ह जना जहाँ थी मुझे क्या चिन्ह नी मत नहीं कि सब देखा कर हमर गणेश आचार्य सब अधिकारी ब्रदर्स बालाजी फिल्म से एकता कपूर से देखा करला एकता कपूर जो कहानी घर घर की से तार जो इनिशियल एपिसोड के 23टा एकटा एपिसोड मु करथिन अरे वाह तापरे अधिकारी ब्रदर्स मार्कंड अधिकारी ताको भाई कौन की अधिकारी मन बोली जो 3D थ्रिलर गोटे आसुची थ्रिलर सस्पेंस से तार गोटे सीरीज करती तो ये करी तो मो झी जन्म होगा मुझे भाविली हाँ ही गला देखा कौन करमी कौन कर झीटा एत छोट झीटा को कौन करी कहीं भी ना छाड़ी भी केमी जी कम करने नेग्लेक्टेड एकदम से बेबी केयर छाड़ी जाते कि मत कहीं मन डाकल कहला मो छुआ निजे हाथ में पारि मझे मझे आसे छुआ छुट्टी हिसाब से आसे मत छुट्टी हिसाब से मत मत एडजस्ट कर आसिकी अल्प अल्प गोटे तो ने भी मुझे जन संजय नायक मुझे लव कर असित पति दी जा मझे मझे आसे जो अल्प दिन सरजी जदि लकीली मुझे टाइम प्रोजेक्ट चालू था मुझे पड़ा बहुत बढ़िया बहुत बढ़िया। आपंकर आ गोटे बढ़िया गीत था तू चलु थीलु तो बाटरे मु चलु थीली
मो बाट रे बहुत बढ़िया हेतला हां से गीतला बहुत मते भी बहुत भल लागे आ सेते बेले एक्चुअली कहिबो गोटे सीक्रेट आ सेते बेले मु 5 मंथ्स प्रेग्नेंट थी बाबा मो झिया थिला पेटरे से गीतला जते मते ऑफर हेतला मु कहली सेटा कहार मोर मणिपुर हरीश महंती मणिपुर कार हां त बसंत साहू के एमती मु मन पड़नी कार करी कि से मत कहले मुझे भाई मुझे कंडीशन अच्छी पांच मस मु प्रेगनेंट अच्छी से कहले ना कि ना से देखी जाए कि आराम से डांस कर तो मुझे ठीक अच्छे करी देख भाग्य भल से गीत भी आलबम अच्छा अपा माउसी बहुत माने केयर नियंती आपंकर फिल्म शूटिंग सेट रे सब बळे जानती बहुत माने आपंकर जत्न नियंती मा एटा कर सेटा कर एक्टिंग एमती कर बहुत टिप्स मध्य दे माने देथले कोन कहो चाहबे डेफिनेटली देखंतु सत कथा हला आज जदी मु गोटे एक्ट्रेस भाबरे गणा होथाय आगे हां हां जति के मु ना ओडिसा रे करिची सेटा केवल मो मां को परिश्रम तांकर सपोर्ट तांकर एनकरेजमेंट पाई आज्ञा से सब बेले मु पछरे जत्ते बेले मु टेके मोर कॉन्फिडेंस हले आज्ञा से पछरे ठिया कि नाही यू कैन डू इट गो फॉर इट आज्ञा तू जा जत्ते चैलेंजिंग हले भी तू जा करि परबो ई करि परबो तापर से जे चाकरी करथला एठी गवर्नमेंट ओडिसा गवर्नमेंट प्रेस से आज्ञा से सेटू चाकरी तार छुट्टी नै मास मास मु सहित चेन्नई रे कलकत्ता रे कोटी बॉम्बे रे कोटी दिल्ली रे जोटी शूटिंग कला से उटी रे को से मो संगे संगे बुलतला मो पछरे गोटे भौणी भी अछि भाई भी अछि इवन से ताको नेग्लेक्ट करकी मो पछरे बुलतला तेणु आई विल बी ऑलवेज थैंकफुल टू हर की यदि मते मो लाइफ के बनी छि तले से अरे वाह बहुत बढ़िया माने मौसी एते सुंदर माने कार्य माने क हां से कोन कि तार से तो सपोर्ट तो करे बाकी से गोटे मोर जो कहती नहीं बेस्ट क्रिटिक से हाँ सीए सब बड़ क्रिटिक जोटा बर्षे किसी ना किसी गोटे बाहर कर लुफल कि तो एटा एंती करते ही था से जत्ते भी भल कले ना से किसी ना किसी गोटे कह कह एटा एंती करबो सेटा सेंती करबो ए करू से करू एंड जहा भी हो व्हाटएवर मे बी बट सी इज वन एंड ओनली द बेस्ट मदर इन द वर्ल्ड मां मेरी मां प्यारी आपन के कॉलेज टाइम बिसर किछि कोदु कॉलेज रे पढला बले किछि स्मृति किछि मने माने मने रहिछि कि मो कॉलेज त स्मृति स्मृति आज्ञा एक्चुअली कोन मु मैट्रिक परे एक्टिंग पाई पाई गेली आज्ञा हां प्रथम फिल्म कली प्रथम फिल्म सरनतला द्वितीय फिल्म कली द्वितीय फिल्म ऑफर आसला तृतीय फिल्म सरनतला तृतीय फिल्म ऑफर आसला एमती कर बैक टू बैक ऑफर आसला तो मु पूरा बिजी हो गेली आ कॉलेज जीवा को रेवेन्शा बलिया कॉलेज मोर बहुत माने बड़ गोटे ड्रीम थिला स्कूल ले बला के मु रेवेन्शा कॉलेज रे पढी आज्ञा जेते कॉलेज छ गोटे जाय मु से कॉलेज को देखियो के मां ए कॉलेज रे पढी अच्छा हां तो भाग्य बोलो मैट्रिक रे फर्स्ट क्लास पाइली तापर कॉलेज रे फॉर्म पके थी ता भितरे सब ऑफर आसी गला ता भितरे मु जाय की प्लस 2 कॉमर्स रे एडमिशन करली ठीक अछि तापर चलला कॉलेज चलला सेम चलला मुआडे शूटिंग रे कॉलेज ता बाटे रे मु जाय की चेन्नई एक्सप्रेस तापर के तोर जे नेरे के तोर एठी के तोर सेटे एंती मु बोले बहुत मोर अटेंडेंस बहुत मु मिस करे मन बहुत ये हुए मोर अटेंडेंस कौन करी केमती करी सर जाय की एचओडी को देखा करे सर एंती एंती थिला शूटिंग थिला जाय की केमती कौन करी मु अटेंडेंस केमती हो सेटो एचओडी कहबे तमे शूटिंग करबो आमे अटेंडेंस दबु सेमती हे परियो अच्छा तापर पुनी केमती एडजस्ट करले प्रीमियर टिकट अच्छा प्रीमियर पास प्रीमियर पास एचओडी को धरे मु कैसा प्रीमियर अछि एती तारीख रे आओ यू आर कोर्डियली इनवाइटेड फॉर दैट I'll be happy, I'll be grateful. अटेंडेंस में जाए, से भी खुश प्रीमियर ले आसे वेली, तो से भी अटेंडेंस में जाए
ବହୁତ ବଢିଆ କଲେଜରେ ମୋର ବହୁତ ମାରୱାଡି ଗୁଜରାତି ସାଙ୍ଗ କମର୍ସ କରୁଥିଲି ନା ସବୁ ସାଙ୍ଗମାନେ ଥିଲେ ଯେତିକି ଦିନ ଯାଏ କଲେଜ ଆଇ ୱାଜ୍ ହାଭିଂ ଫନ୍ ୱିଥ୍ ଦେମ୍ ଆରେ ବା ବହୁତ ବଢିଆ ମିହିର ସାଙ୍ଗଙ୍କ ସହିତ ଆକ୍ଟିଂ କରିଥିଲେ ଜବରଦସ୍ତ ଡ୍ୟାନ୍ସ ମଧ୍ୟ କରିଥିଲେ ତ ସେଇ ସ୍ମୃତି କିଛି ମନେ ରହିଛି କି ମିହିର ଭାଇ ମୁଁ ପ୍ରଥମ ମିହିର ଭାଇଙ୍କ ସାଙ୍ଗରେ କାମ କଲି ନାଗପଞ୍ଚମୀ ଆଜ୍ଞା ନାଗପଞ୍ଚମୀ ରେ ଯେତେବେଳେ ମତେ ମିହିର ଭାଇଙ୍କ ଅପୋଜିଟରେ ନିଆଗଲା ମୁଁ ଚେନ୍ନାଇ ଯାଉଥିଲୁ ସେଇଠି ପ୍ରଥମେ ଦେଖା ହେଲା ଟ୍ରେନ୍ ପାଖରେ ମିହିର ଭାଇ ଆଉ ଆନି ଭାଉଜ ସେଠୁ ମୁଁ ଏକଦମ ଦେଖିକି ମୁଁ କହିଲି ଆରେ ଭା ମୋ ହିରୋ ମିହିର ଦାସ ମାନେ ମୁଁ ଏତେ ଖୁସି ହେଇଗଲି ଭାଇ କୁହନ୍ତୁନି ତ ମୋ ସେଟା ଥିଲା ଥାର୍ଡ ପିକ୍ଚର ନାଗପଞ୍ଚମୀ ନାଗପଞ୍ଚମୀ ଥାର୍ଡ ପିକ୍ଚର ଥିଲା ବୋଧେ ତ ମୁଁ ତାଙ୍କ ସାଙ୍ଗେ ଗଲି କାମ କଲି ପ୍ରଥମେ ଟିକେ ମୁଁ କହିଲି ସେ ତ ବଡ଼ ଷ୍ଟାର୍ ଥିଲେ ସେତେବେଳେ ତ ମୁଁ ସେଠୁ କହିଲି ମୁଁ କହିଲି ଗାଡ଼ି କ'ଣ କରିବି ଯଦି ଭୁଲ ଭାଲ ହବ ଗାଳି ଦେବେ କ'ଣ କରିବି ମୁଁ ଟିକେ ଭିତରେ ଦବିକି ଥିଲି ତାପରେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ପ୍ରଥମ ଦିନ ସୁଟିଂ କଲି ଆପଣ ବିଶ୍ୱାସ କରିବେନି ସେ ଏତେ କୋଅପରେଟିଭ ଏତେ ମାନେ ଭଲ ଗୋଟେ ଷ୍ଟାର୍ ମାନେ ଷ୍ଟାର୍ ଯୋଉ ଇଏ ତାଙ୍କ ଭିତରେ ବିଲକୁଲ ନାହିଁ ମାନେ ସରି ମାନେ ତାଙ୍କ ଗୋଟେ ଜୁନିୟର ତାଙ୍କ ସାଙ୍ଗରେ ଆସିଛି ପ୍ରଥମ ଥର ତାକୁ ଯେତେ ସାହାଯ୍ୟ କରିବା କଥା ଯେତେ ଭଲରେ ଇଏ କରିବା କଥା ଡର ନାହିଁ ଏକ ନାହିଁ ସେ କଥା ମାନେ ଏମିତି କହିଥିବେ ଏମିତି କହିଥିବେ ହେ ମା ତମେ ଭଲ ଅଭିନୟ କରିପାରିବ ତମେ କର ଏଭଳିଆ କହିଥିବେ ହଁ ନାଇଁ କହିଲେ ମୁଁ ତାଙ୍କୁ କହିଥିଲି ଗୋଟେ ଗୋଟେ ସର୍ଟରେ ଥିଲା କ'ଣ ଦି ଜଣ ଆମେ ଦେଖା ହଉଛୁ ତାପରେ ଆମେ ଜଣେ ଅନ୍ୟ ଜଣ ପ୍ରତି ଯୋଉ କୁହନ୍ତିନି ଆଟ୍ରାକ୍ଟ ହଉଛୁ ସେ ସର୍ଟରେ ତାପରେ ସେ ତାଙ୍କ ସେପଟେ ବୁଲି ପଳଉଛନ୍ତି ମୁଁ ଏପଟେ ପଳଉଛି କିଛି କଥା ନାହିଁ ନୋ ଡାଇଲଗ ୱାଜ୍ ଦିଆର ଓନ୍ଲି ଆଇ ଏକ୍ସପ୍ରେସନ୍ ଫେସିଆଲ୍ ଏକ୍ସପ୍ରେସନ୍ସ ଏସବୁ ଥିଲା ମୁଁ ସେଠୁ କହିଲି ଯାଇକି ତାଙ୍କୁ କହିଲି ମୁଁ କହିଲି ମିହିର ଭାଇ ଗୋଟେ ଇଏ କରିବି ଆପଣ ଟିକେ ଗଲା ବେଳକୁ ମତେ ଗୋଟେ ଲୁକ୍ ଦେଇକି ଯିବେ ତାଙ୍କ ଆଖି ପୁରା ଏଡେଡ୍ ହେଇଯାଇଥିଲା କଣ ଇଏ ନୂଆ ଝିଅଟା ମତେ କହୁଛି ବୁଲିକି ଯାଉଛନ୍ତି ନା ମତେ ଟିକେ ଗୋଟେ ଲୁକ୍ ଦେଇକି ଯିବେ ତାପରେ ତ ତାଙ୍କ ସାଙ୍ଗେ ବହୁତ କାମ କଲି ଫ୍ରି ହେଇଗଲି ତାଙ୍କ ସାଙ୍ଗେ ମୁଁ କହିଲି ଆଉ ଓଭିୟସ୍ଲି ସର୍ଟଟା ଭଲ ହେଲା କି ନାହିଁ ମତେ କୁହନ୍ତୁ ମୋର ଗୋଟେ ସଜେସନ୍ ଥିଲା ମୁଁ ଜୁନିୟର ବୋଲି କଣ ମୋର ସଜେସନ୍ ଦେବାର ଅଧିକାର ନାହିଁ ବହୁତ ବଢିଆ ମିହିର ଭାଇ ବହୁତ ବଢିଆ ବହୁତ କୋପରେଟିଭ 90 ଦଶକରେ ଯେତେବେଳେ ହିରୋଇନ ଖୋଜା ହଉଥିଲା ତ ସେଇ ସମୟରେ ଆପଣ ଆବିର୍ଭାବ ହେଇଥିଲେ ତ କେତେ ନର୍ଭସ୍ ଲାଗୁଥିଲା କି ଯେ ଫାର୍ଷ୍ଟ ଫିଲ୍ମରେ ମୁଁ ଆକ୍ଟିଂ କରିବି ବଡ଼ ସ୍କ୍ରିନ୍ରେ ଆସିବି ସମସ୍ତେ ମୋତେ ଦେଖିବାକୁ ପାଇବେ ବଡ଼ ପର୍ଦ୍ଦାରେ ନାଇଁ ମୁଁ କେବେ ନର୍ଭସ୍ ହେଇନି ଆଜ୍ଞା ପ୍ରଥମ ଦିନ ପିଏ ବସୁଆ ପଶିଲେ ସେଟ୍ରେ ଯେତେବେଳେ ମୁଁ ପହଞ୍ଚିଲି ବଡ଼ ବଡ଼ ଷ୍ଟାର୍ଙ୍କୁ ଦେଖିଲି ଉତ୍ତମ ମହାନ୍ତି ବିଜୟ ମହାନ୍ତି ଜୟ ଶ୍ରୀରାମ ସାମଲ ହଁ ଏମିତି ସବୁ ବଡ଼ ବଡ଼ ଷ୍ଟାର୍ ମାନଙ୍କୁ ଯେତେବେଳେ ଦେଖିଲି ଦେଖିଲି ମୁଁ ଖୁସି ହେଇଗଲି ଆଗ ଦେଖିକି ମୁଁ କହିଲି ଆରେ ବାହ ଆଇ ଆମ୍ ଗୋଇଂ ଟୁ ୱାର୍କ ୱିଥ୍ ଦିସ୍ ପିପୁଲ ତ ଆଇ ଆମ୍ ସୋ ଲକି ଭାବିକି ମୋର ସବୁବେଳେ ଗୋଟେ ଭିତରେ ଗୋଟେ ଇଏ ଥିଲା କି ମୁଁ ଭଲ କରିବି ଯେମିତି ସମସ୍ତେ ମୋତେ ପ୍ରଶଂସା କରିବେ ଆଉ ମୋତେ ଫାର୍ଷ୍ଟ ଥରରେ ହିଁ ମୋତେ ଆକ୍ସେପ୍ଟ କରିନେବେ ଇଣ୍ଡଷ୍ଟ୍ରି ମୋତେ ଆକ୍ସେପ୍ଟ କରିନେବେ ତେଣୁ ମୁଁ ଆଉ ଡରିଲିନି ମୁଁ କହିଲି ଭାଇ ଡରିବି ଯଦି ଏଠି ଗୋଡ଼ ହାତ ଥରିବ ଅସୁବିଧା କଥା ହେଇଯିବ ବହୁତ ସାହସ ନିଜ ଭିତରେ ଇଏ କରିକି ମା ତ ଥିଲେ ତ ହେଇଗଲା ପ୍ରଥମ ସର୍ଟ ବି ଭଲ ହେଇଗଲା ସମସ୍ତଙ୍କୁ ବି କହିଲି ସମସ୍ତଙ୍କ ଆଶୀର୍ବାଦ ନେଇକି ଭଗବାନଙ୍କ ଦ୍ୱାରା ପାଦ ଛୁଇଁ କାମ ଆରମ୍ଭ କରିଦେଲି ଚାଲିଲା ଭଲ ହେଲା ବହୁତ ବଢିଆ ବହୁତ ବଢିଆ ପ୍ରଥମ ଫିଲ୍ମରେ ଯେତେବେଳେ ଆପଣ ଅଭିନୟ କରିଥିଲେ ପ୍ରଥମ ମାନେ ପାରିଶ୍ରମିକ ମୂଲ୍ୟ କେତେ ଆପଣଙ୍କୁ ମାନେ ମିଳିଥିଲା ମୋତେ ସାୟଦ 20-25 ହଜାର ବୋଧେ ମିଳିଥିଲା 25 ହଜାର ନୂଆ ଥିଲି ପ୍ରଥମ ଥର ମୋତେ ଇଣ୍ଟ୍ରୋଡ୍ୟୁସ୍ କଲି ମାନେ 25 ହଜାର ମାନେ ଟଙ୍କା 2 ଲକ୍ଷ ଟଙ୍କା ସମାନ ଥିବ ସେ ସମୟରେ ହଁ ହେଇପାରେ ମୁଁ ଦେଖିନି ମାନେ ମୋତେ ମୋର ଏକ୍ସାଇଟମେଣ୍ଟ ଥିଲା ମୁଁ ରୋଲ୍ କରିବି ସୁଟିଂ କରିବି ଗୀତ କରିବି ଇଏ କରିବି ସେସବୁ ହେଇଥିଲା ପଇସା କ'ଣ ଥିଲା ସେ ମୁଁ ଆଚ୍ଛା ସେଇ ଟଙ୍କାରେ ଆପଣ ମାନେ କ'ଣ ସବୁ ଖର୍ଚ୍ଚ କଲେ ମାନେ କୁଆଡ଼େ ବୁଲିବାକୁ ଗଲେ ନା ସବୁ ଟଙ୍କା ମାଉସୀଙ୍କୁ ଆପଣ ଦେଇଦେଲେ ନା ନା ମୁଁ ତା ଦେହରେ ମୋର ଏଡେଡ଼େ କାନର ପିନ୍ଧିଲି କିଣିଲି ଭଲ ଭଲ ଇଏ ସବୁ ମାନେ ଯାହା ସବୁ ମୋତେ କହନ୍ତି ରାଉଣ୍ଡ ଦ କ୍ଲକ୍ ଆର୍ଟିଷ୍ଟ ସେତେବେଳେ କହୁଥିଲେ ମୋତେ ଜେପି ମହାନ୍ତି ଜୟପ୍ରକାଶ ମହାନ୍ତି ମୋତେ ଗୋଟେ ରେଡିଓ ଇଣ୍ଟରଭ୍ୟୁରେ ପଚାରିଥିଲେ କହିଲେ ସସ୍ମିତା ମ୍ୟାଡ଼ାମ ଆପଣଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ରାଉଣ୍ଡ ଦ କ୍ଲକ୍ ଆର୍ଟିଷ୍ଟ କୁହାଯାଏ କାହିଁକି ମୁଁ କହିଲି କାହିଁକି ଆଜ୍ଞା ନା ଆପଣ ସବୁବେଳେ ଏତେ ବଡ଼ ବଡ଼ କାନର ପିନ୍ଧି ବଡ଼ ବଡ଼ ମାନେ ଗହଣା ପିନ୍ଧି ଭଲ ଡ୍ରେସ୍ରେ ୱେଲ୍ ଡ୍ରେସ୍ ଏମିତି ହେଇକି ରୁହନ୍ତି ସେଥିପାଇଁ କୁହନ୍ତି
ମତେ ଆଜ୍ଞା ଭଲ ଲାଗେ ଆଜି ମୁଁ ଫିଲ୍ମ କରୁଛି ବୋଲି ନୁହେଁ ମତେ ଛୋଟ ବେଳୁ ବି ସଜେଇ ସାଜି ମୁଁ ସ୍କୁଲକୁ ବି ଲିପଷ୍ଟିକ୍ ଲଗେଇକି ଯାଉଥିଲି ଆଉ ମାନେ ଏକଦମ ୱାନ୍ ପିସ୍ ଗାଉନ୍ ପୁରା ପିନ୍ଧିକି ଯାଉଥିଲି ସ୍କୁଲକୁ ସ୍କୁଲ ଡ୍ରେସ୍ କମ୍ ଭେରାଇଟି ଡ୍ରେସ୍ ମୁଁ ବେଶୀ ପିନ୍ଧେ ମୋର ଛୁଆ ବେଳୁ ଏଇଟା ସଉକ ତ ମୁଁ ପିନ୍ଧେ ସେଇ ସବୁ ଯୋଉ ପଇସା ମୁଁ ପାଇଥିଲି ତା ଦେହରେ ସବୁ ଇଏ କିଣ ତା କିଣ ଇଏ କିଣ ଏମିତିଆ ଗହଣା ସେମିତିଆ କାନର ଏମିତିଆ ହାର ଏମିତିଆ ଏମିତିଆ ସବୁ କିଣିକି ଆଣି ପକେଇଲି ଆଉ ସେଇ ସମୟରେ ଦର୍ଶକ ମାନେ କେମିତି ଆପଣଙ୍କୁ ଦେଖା କରୁଥିଲେ ଆଉ ଆପଣ କେମିତି ଅଟୋଗ୍ରାଫ ଦଉଥିଲେ ଦର୍ଶକ ଦେଖା କରୁଥିଲେ ମାନେ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲଉ ସେତେବେଳେ ବେଶୀ ଆମ୍ବାସଡର ଗାଡି ତ ବେଶୀ ଥିଲା ଗାଡ଼ିରୁ ଆମେ ତ ଖାଲି ଏଇ ଯୋଉ ପ୍ରିମିୟର ପ୍ରିମିୟର ଗଲାବେଳକୁ ସେ ତ ଅଲରେଡି ସିକ୍ୟୁରିଟି ଥାନ୍ତି ପୋଲିସ ପୋଲିସ ଥାନ୍ତି ସବୁ ସେଠି ତାପରେ ଆସନ୍ତି ଯିଏ ଆସନ୍ତି ମୁଁ ତାଙ୍କୁ ଏକଦମ ଦିଲ ଖୋଲ କେ ମିଳିତି ଥି ଅଟୋଗ୍ରାଫ ଯାହା ବି ଯେ ମାଗନ୍ତି ଦିଏ ବହୁତ ଖୁସି ଲାଗେ ଆକ୍ଚୁଆଲି ଯୋଉମାନେ ଦେଖା କରିବାକୁ ଆସନ୍ତି ନା ଅଡିଏନ୍ସ ଯେତେ ଲାଗିକି ମତେ ସେମାନେ ସେତେ ଭଲ ପାଉଛନ୍ତି ବୋଲି ତ ଆସୁଛନ୍ତି ଦେଖା କରିବାକୁ ଆଇ ଫିଲ୍ ଗ୍ରେଟ୍ ଫର୍ ଦାଟ୍ ଜିପିଏସ୍ ଚଗାନ କେସ୍ଟା ଆଉ ଗୋଟେ କ୍ୱେଶ୍ଚିନ୍ କଟକ ସହର କେମିତି ମାନେ ଆପଣଙ୍କୁ ଲାଗେ କଟକ ହେଉଛି ଭାଇଚାରାର ସହର ସଂସ୍କୃତିର ସହର ପରମ୍ପରାର ସହର କେତେ ଖୁସି ଲାଗେ କଟକରେ ଆପଣ ଜନ୍ମ ହୋଇଛନ୍ତି ଅବିକା ତ ଆପଣ ୱେଲ୍ ଏଷ୍ଟାବ୍ଲିଶ୍ଡ ମୁମ୍ବାଇରେ କଟକ ତ ଯାହା ବି ହେଲେ ମାତୃଭୂମି ମାନେ ତ ଆଗରେ କହ ପଛରେ ବି କହ ହଁ ତ କଟକ ମତେ ବହୁତ ଭଲ ଲାଗେ ସବୁ ଯେତେ ସହର ଅଛି ଓଡ଼ିଶାରେ ତା ସବୁଠୁ କଟକ ମତେ ଭଲ ଲାଗେ କାରଣ ଦହିବରା ଆଳୁଦମ ଗୁପଚୁପ ଆଉ ଚାଟ୍ କେଉଁଠି ମିଳିବନି କଟକ ସେ ତ ଗୋଟେ କଥା ତାପରେ କଟକ ଭଲ ଲାଗେ ମୂଳରୁ ଜନ୍ମ ହେଇଛି ଏଇଠି ବଢ଼ିଛି ଏଇଠି ସ୍କୁଲିଂ ଏଇଠି କଲେଜ ଏଇଠି ସବୁ ଘର ବାପା ମା ଭାଇ ଭଉଣୀ ସାଙ୍ଗ ଦୋସ୍ତି ସାହି ପଡ଼ିଶା ସମସ୍ତେ ଏଇଠି ବଢ଼ିକି ଯାଇଛି ଭଲ ଲାଗେ ମତେ କଟକ ବହୁତ ଭଲ ଲାଗେ ତାପରେ ଆଫ୍ଟର ମ୍ୟାରେଜ ମୁମ୍ବାଇ ତ ମୁମ୍ବାଇ ଆଉ ଆପଣ ସିରିଏଲରେ ଆକ୍ଟିଂ କରିଛନ୍ତି ଆଲବମ୍ରେ ମଧ୍ୟ ଆପଣ ଡ୍ୟାନ୍ସର ମାନେ ତଡ଼କା ଦେଇଛନ୍ତି ଫିଲ୍ମରେ ଆକ୍ଟିଂ କରିଛନ୍ତି କେଉଁଟା ବେଶୀ ଭଲ ଲାଗେ ସବୁ ମାନେ ସିରିଏଲ ବି ଭଲ ଲାଗେ ଫିଲ୍ମ ବି ଭଲ ଲାଗେ ସିରିଏଲ ତ ମୁଁ ବହୁତ କରିଛି ଫିଲ୍ମ ଅପେକ୍ଷା ସିରିଏଲ ବହୁତ କରିଛି ଆଉ ଆଲବମ୍ ବି ସେମିତି ବହୁତ କରିଛି ସବୁ ଭଲ ଲାଗେ ସବୁ ନିଜ ନିଜ ଜାଗାରେ ସବୁ ଭଲ ଲାଗେ ଆକ୍ଟିଂ ତ ଆମର ଗୋଟାଏ ନା ପର୍ଦା ଛୋଟ ବଡ଼ ସେଥିରେ ଡିଫରେନ୍ସ ଥାଏ ବଟ୍ ଆକ୍ଟିଂ ତ ଆମକୁ ଗୋଟେ ପ୍ରକାର ହିଁ କରିବାକୁ ପଡିବ ନା ତେଣୁ ମୋତେ ଛୋଟ ପର୍ଦା ବି ଭଲ ଲାଗେ ବଡ଼ ପର୍ଦା ବି ଭଲ ଲାଗେ ଆକ୍ଟିଂ କଲାବେଳେ କିଏ ଆପଣଙ୍କୁ ଗାଳି କରିଛନ୍ତି କି ମା ଏମିତି କର ସେମିତି କର କି ଭଲସେ ବୁଝେଇକି ମାନେ ଆପଣଙ୍କର କଳାକୁ ପୁରା ମାନେ ବାହାର କରିଛନ୍ତି ମାନେ ୟୁ ମିନ୍ ଡାଇରେକ୍ଟର ଡାଇରେକ୍ଟର ହୁଅନ୍ତୁ କି ଆମର ଓଲିଉଡ୍ର ବରିଷ୍ଠ କଳାକାର ମଧ୍ୟ ହୁଅନ୍ତୁ ନାଇଁ ନାଇଁ ସେମିତି କେହି ଗାଳି ଦେଇନାହାନ୍ତି ବରଂ ବୁଝେଇଛନ୍ତି ମୋତେ ଉତ୍ତମ ଭାଇ ବହୁତ ଇଏ କରନ୍ତି ଉତ୍ତମ ଭାଇ ବହୁତ ଯଦି ଟିକେ କ'ଣ ମିଷ୍ଟେକ୍ ହେଲା ସସ୍ମିତା ଦେ କେମିତି କର ସେମିତି କର ନା ସିଏ ବହୁତ ଗାଇଡ୍ କରନ୍ତି ଟିକି ଅପା ବି ସେମିତି ଗାଇଡ୍ କରନ୍ତି ଆଉ ରଶ୍ମି ଅପା ବି ତାଙ୍କ ମାନ ସାଙ୍ଗେ ଯେତେବେଳେ ମୁଁ କାମ କରୁଥିଲି ମୁଁ ତ ତାଙ୍କଠୁ ବହୁତ ସାନ ଥିଲି ସେମାନେ ମୋତେ ପ୍ରତି ଇଏରେ ମୁଁ ତାଙ୍କୁ ବି ପଚାରେ ମୁଁ ସଙ୍କୋଚ କରେନି ପଚାରେ କି ଏଇଟା ଏମିତି କରେ ସେ ଭଲ ଭାବେ ବୁଝେଇକି କୁହନ୍ତି କେହି ଗାଳି ଦେଇନାହାନ୍ତି ଆଜ୍ଞା ଖାଇବାରେ ଆପଣଙ୍କୁ କ'ଣ ଭଲ ଲାଗେ ଭେଜରେ କ'ଣ ଭଲ ଲାଗେ ନନଭେଜରେ କ'ଣ ଭଲ ଲାଗେ ଆଉ ରୋଷେଇ କିଏ ବେଶୀ ଭାଇନା କରନ୍ତି ନା ଆପଣ ବେଶୀ କରନ୍ତି ନାଇଁ ନାଇଁ ଖାଇବାରେ ମୋତେ ନନଭେଜ ବେଶୀ ଭଲ ଲାଗେ ଆଚ୍ଛା ଭେଜ ଅପେକ୍ଷା ମୁଁ ଟିକେ ନନଭେଜ ପ୍ରିୟ ଆଜ୍ଞା ଆଉ ବହୁତ ଖାଏନି ଅଳ୍ପ ଖାଏ କିନ୍ତୁ ଟିକେ ନନଭେଜ ଇଏ ଆଉ ରୋଷେଇ ମୁଁ କରେ ଭାଇନାଙ୍କଠୁ ମୁଁ ଇନଫ୍ୟାକ୍ଟ ମତେ ରୋଷେଇ ଆସୁନଥିଲା ମୋଠୁ ଭାଇନା ବେଶୀ ଭଲ ରୋଷେଇ କରନ୍ତି କାରଣ ସେ ଏକୁଟିଆ ବମ୍ବେରେ ଯେତେବେଳେ ବ୍ୟାଚଲର ଟାଇମରେ ରହୁଥିଲେ ନା ସେ ଅଫିସ ଯାଆନ୍ତି ଅଫିସରୁ ଆସି ନିଜ ହାତରେ ରୋଷେଇବାସ କରିକି ସେ କରନ୍ତି ତାଙ୍କ ସାଙ୍ଗମାନଙ୍କୁ ହଁ ସିଏ ମୋଠୁ ଆହୁରି ଭଲ ରୋଷେଇ କରିଥିଲେ ତାପରେ ମୁଁ ଗଲାପରେ ବାହା ହେଇକି ମୁଁ ଯାହା ଅଳ୍ପ ଅଳ୍ପ ଓଡ଼ିଆ ଖାଦ୍ୟ ଯାହା ଅଳ୍ପ ଅଳ୍ପ ଭାତ ଡାଲି ଆଳୁ ଭର୍ତ୍ତା ସେ ଡାଲମା ଏମିତି ଛୋଟ ମୋଟ ଅଳ୍ପ ଅଳ୍ପ ଯାହା ଶିଖିଥିଲି କରୁଥିଲି ତାପରେ ମୁଁ ସେ ତାଙ୍କଠୁ ଶିଖିଲି ଆଜ୍ଞା ସେ ପ୍ରାୟ ମାନେ ମତେ କରିକି ଏମିତି ଏମିତି ମୁଁ ଦେଖିଲି ତାଙ୍କଠୁ ଶିଖିଲି ତାପରେ ସେ ତାଙ୍କୁ ତାଙ୍କୁ ମୁଁ କରିବାକୁ ଦିଏନି ମୁଁ ନିଜେ କରେ ଆଉ ତାପରେ ପିଲାମାନେ ବଡ଼ ହେଲା ପରେ ତାଙ୍କୁ ସବୁ ତାଙ୍କ କ୍ଲାସ ଫ୍ଲାସ ପଢା ପଢେଇବା ପାଇଁ ଗୋଟେ ରଖିଲୁ ଗୋଟେ ରୋଷେଇ ସ୍ତ୍ରୀ ଲୋକ
ଆସିକି ସିଏ ରୋଷେଇ କରିଦେଇକି ସନ୍ଧ୍ୟାବେଳଟା ରାତି ବେଳଟା ବାକି ଦିନ ବେଳଟା ମୁଁ କରେ ରାତି ବେଳଟା ମୁଁ ଛୁଆକୁ ଧରିକି ବସି ପଢେଇ ବୋଲି ସେ ଆସି ରାତି ବେଳଟା ରୋଷେଇ କରିଦେଇଛି। ବହୁତ ବଢିଆ ବହୁତ ବଢିଆ। ଓଲିଉଡର କେଉଁ କେଉଁ କଳାକାର ମାନଙ୍କ ସହ ଏବେ ବି ଆପଣ ଟଚରେ ଅଛନ୍ତି କଣ୍ଟାକ୍ଟରେ ଅଛନ୍ତି କି ଆପଣଙ୍କର ମାନେ ବେଷ୍ଟ ଫ୍ରେଣ୍ଡ କିଏ ଓଲିଉଡରେ? ଆପଣ ତ ଏଠି ମୁଁ ଏବେ ବି ମାନେ ମୋ ଗ୍ରୁପ ମୋ ଟାଇମରେ ଯେଉଁମାନେ କାମ କରୁଥିଲି ମୁଁ ସମସ୍ତଙ୍କ ସାଙ୍ଗରେ ଟଚରେ ଅଛି। ମୁଁ ସେଠି ବମ୍ବେରେ ବି ଏମିତି ଖାଲି ହାଲଚାଲ ପଚାରିବାକୁ ବି ଫୋନ କରେ କାରଣ ଆଜି ବି ମୋର ସମସ୍ତେ ମନେ ପଡ଼ନ୍ତି। ମୋର ରଶ୍ମି ବାପା ମନେ ପଡ଼ନ୍ତି, ମୋର ବିଜୟ ଭାଇ ମନେ ପଡ଼ନ୍ତି, ଉତ୍ତମ ଭାଇ ମନେ ପଡ଼ନ୍ତି, ଟିକି ବାପା ମନେ ପଡ଼ନ୍ତି, ମିହିର ଭାଇ ମନେ ପଡ଼ନ୍ତି, ଶ୍ରୀକାନ୍ତ ଗୌତମ ମନେ ପଡ଼ନ୍ତି, ମୁନା ସିଦ୍ଧାନ୍ତ ସିଏ ବି ଆଉ ଯୋଉ ଯୋଉ ସମସ୍ତେ ନମ୍ରତା ଦାସ ଜୟରାମ ସାମଠୁ ଆରମ୍ଭ କରି ଦେବୁ ସମସ୍ତେ ଯୋଉମାନେ ସାର ମୁଁ କାମ କରିଛି ସେମାନେ ସମସ୍ତେ ମନେ ପଡ଼ନ୍ତି। ଆଉ ମୁଁ ସମସ୍ତଙ୍କୁ ମାନେ ଦୁଇ ମାସ ଥରେ ଚାରି ମାସ ଥରେ ଫୋନ କରେ ଆଉ ପ୍ରିୟଙ୍କା ହଁ ପ୍ରିୟଙ୍କା ସିଏ ଫ୍ରେଣ୍ଡ ଇଣ୍ଡଷ୍ଟ୍ରି ଭିତରେ ସିଏ ଫ୍ରେଣ୍ଡ ଦେବୁ ତା ହଜବେଣ୍ଡ ଦେବୁ ଦି ଜଣ ଯାକ ହଜବେଣ୍ଡ ୱାଇଫ ମୋର ଭଲ ଫ୍ରେଣ୍ଡ ମୋର ପ୍ରତି ଫଙ୍କସନ କୁ ସେମାନେ ଡାକିଲେ ସେମାନେ ଆସନ୍ତି ମୁଁ ସେମାନଙ୍କୁ ବି ଫୋନ ଫାନ କରେ ସେମାନେ ବି ମତେ ଫୋନ କରନ୍ତି ସମସ୍ତେ ଏଇଟା ଚାଲେ। ଆଚ୍ଛା ଅପା ଅବିକା ଆପଣଙ୍କର ମାନେ ଆପଣଙ୍କର କୋଉ ଫିଲ୍ମ ଆସୁଛି ଫ୍ଲୋର କୁ ସୁଟିଂ ଷ୍ଟାର୍ଟ ହବ ଆପଣଙ୍କର? ମୋର ଏବେ ଆସୁଛି ଦିଲର ପାସୱାର୍ଡ। ଦିଲର ପାସୱାର୍ଡ ଆଜ୍ଞା ରମାଶଙ୍କର ମୋରିଆ ପ୍ରଡ୍ୟୁସର ଆଜ୍ଞା ଧରମ ବର୍ମା ଡାଇରେକ୍ଟର ଆଜ୍ଞା ଆଜ୍ଞା ଆଣ୍ଡ ଆମର ପ୍ରେମାନନ୍ଦ ସେ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଆଉ ସ୍ୱରାଜ ହିରୋ ତାପରେ ଶ୍ରୀତମ ବି ଅଛନ୍ତି ମୁଁ ଅଛି। ବାଃ ଦିଲର ପାସୱାର୍ଡ ମାନେ ପୁରା ଚମତ୍କାର ମାନେ ଫିଲ୍ମ ହବ ବୋଲି ମୋର ଯାହା ଆଶା ରହୁଛି କାରଣ ଆପଣ ବହୁତ ଦିନ ପରେ କମ୍ବ୍ୟାକ୍ କଲେ ସବୁ ଦର୍ଶକ ପୁରା ମାନେ ଚାହିଁ ବସନ୍ତି ଆପଣଙ୍କୁ ପୁଣି ଗୋଟେ ଝଲକ ଆପଣଙ୍କ ସେଇ ଫେସ୍ କ୍ୟୁଟ୍ ସ୍ମାଇଲ୍ ଦେଖିବାକୁ ସେମାନେ ପାଇବେ। ଆଚ୍ଛା ଅପା ଆଉ କ'ଣ କହିବେ କଟକର ମାନେ ପ୍ରସିଦ୍ଧ ଭଲ ଲାଗେ ଦହିବରା ଯେତେବେଳେ ଆପଣ ଷ୍ଟାଡିୟମ ରୋଡ୍ ଦେଇକି ଯାଆନ୍ତି ଦହିବରା କେତେ ଭଲ ଲାଗେ ଆଉ ତା ବାସ୍ନା କେମିତି ଆପଣଙ୍କର ମାନେ ପୁରା ପୁରା ମନ୍ତ୍ରମୁଗ୍ଧ କରିଦେ ପୁରା ଦହିବରା କ'ଣ କି ହଁ ଦହିବରା ତ ମୁଁ ଖାଇଛି କିନ୍ତୁ ବେଶୀ ସେମିତି ରାସ୍ତାରେ ଠିଆ ହେଇକି ତ ଖାଇ ହୁଏନି ଗାଡ଼ିରେ ଥିଲେ ଗାଡ଼ି ଭିତରକୁ ମଗେଇ ଦିଏ ଗାଡ଼ି ଭିତରେ ଖାଇଦିଏ ଆଉ ଗଲା ସେ ଯଦି ଖାଇପାରେନି ବାଇ ଚାନ୍ସ ତା ବାସ୍ନାଟା ନାକରେ ବାଜିଗଲା ମନ ଭିତରେ ଛୋଟ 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 ହେଇକି ଯାଇକି ଘରେ କାହିଁ ଖାଇଲେନି ଏତେ ଲୋକ ସେ ଜମା ହେଇଥିଲେ ମୁଁ ଖାଇପାରିଲିନି ଖାଇପାରିଲିନି କିନ୍ତୁ ତାପରେ ଟାର୍ଗେଟ ରଖେ ଗୋଟାଏ ଦିନ ଆସିକି ନିଶ୍ଚୟ ଖାଇବି। ଆଜ୍ଞା ବହୁତ ବଢିଆ। ଅଭିନେତ୍ରୀ ନ ହେଇଥିଲେ ଆପଣ କ'ଣ ହେଇଥାନ୍ତେ ବୋଲି ଭାବିଥିଲେ? ମୁଁ କମର୍ସ ପଢୁଥିଲି ନା ଇଚ୍ଛା ଥିଲା ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥାନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାନ୍ତି ତାପରେ ତ ଏଇ ଲାଇନ୍ରେ ପଶିଗଲି ଆଉ ତ ଏମିତି ସେମିତି ଆଉ ସବୁ ବିଗିଡ଼ିଗଲା। ଆପଣଙ୍କର ପୁଅ ଗୋଟେ ଝିଅ ଗୋଟେ ଦେନ୍ ଭାଇନା କ'ଣ କରନ୍ତି ଜବ୍ କ'ଣ କରନ୍ତି ଫ୍ୟାମିଲି ବିଷୟରେ କିଛି କୁହନ୍ତୁ? ମୋର ହଜବେଣ୍ଡ ସିଏ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଏଲ୍ କମ୍ପାନୀ ସବିତା ଅଏଲ୍ ଟେକ୍ନୋଲୋଜି ସେଇଟା ସେଥିରେ ସେ ଜବ୍ କରୁଥିଲେ ଏବେ ବି ଅଛନ୍ତି କିନ୍ତୁ ଏବେ ସେ ନିଜର ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି ସେଇ ଅଏଲ୍ ଜେଲି ୱାକ୍ସ ଇଏ ୱାକ୍ସ ୱାକ୍ସ ସବୁ ଲୁବ୍ରିକେଣ୍ଟ ଜେଲ୍ ତାର ଗୋଟେ ଫ୍ୟାକ୍ଟ୍ରି ହଁ ତ ସେଇଟା ମୋଜୋ ଅଏଲ୍ କରିକି ସେ ଗୋଟେ ଫ୍ୟାକ୍ଟ୍ରି ନିଜେ କରୁଛନ୍ତି ଜବ୍ରେ ବି ଅଛନ୍ତି ପ୍ଲସ୍ ନିଜର ଫ୍ୟାକ୍ଟ୍ରି କରିଛନ୍ତି ଆଉ ପୁଅ ତ ଝିଅ ମୋର ସଲୋନୀ ତା ନାଁ ସିଏ ନାଓ ସି ଇଜ୍ ବିଏସ୍ସି ୱିଥ୍ ମାଇକ୍ରୋବାୟୋଲୋଜି ଆଣ୍ଡ ପୁଅ ମୋର 9th ଷ୍ଟାଣ୍ଡାର୍ଡ ଲାଗୁଛି ପ୍ରେପ୍ରେ ପଢ଼ିଲା ଭଳିଆ ଲାଗୁଛି। ଆଚ୍ଛା ଫ୍ରି ଟାଇମ୍ ପାଇଲେ ଆପଣ କେମିତି ମାନେ ନିଜକୁ ସମୟ ଦିଅନ୍ତି ଘରେ କେମିତି ସମୟ ଦିଅନ୍ତି କ'ଣ କରନ୍ତି ମାନେ ଫ୍ରି ଟାଇମ୍ରେ ପାଇଲେ? ଫ୍ରି ଟାଇମ୍ ପାଇ ନାହିଁ ତ ଫ୍ରି ଟାଇମ୍ ମୋତେ କେତେବେଳେ ମାନେ ଇଏ ପିଲାମାନଙ୍କ ଜନ୍ମିଲା ଘର ଇଏ ସବୁ ଦାୟିତ୍ୱ ମୋ ହଜବେଣ୍ଡ ସେ ତାଙ୍କ କାମରେ ଏତେ ବିଜି ସେ ଘରର କୌଣସି କଥା ବୁଝନ୍ତିନି ପିଲାମାନଙ୍କର ସ୍କୁଲ କଲେଜଠୁ ଆରମ୍ଭ କରିକି ଘରର ସଉଦାପତ୍ର ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଇ ହାଭ୍ ଟୁ ହ୍ୟାଣ୍ଡେଲ୍ ତ ସିଏ ଖାଲି ସିଏ ମାନେ ଗୋଟେ ମାନେ ଇଏ ଦୃଷ୍ଟିରୁ ଠିକ ବି କି ସିଏ ମୋତେ ସବୁ ପ୍ରକାର ସ୍ୱାଧୀନତା ଦେଇଛନ୍ତି ସବୁ ପ୍ରକାର ରେସ୍ପନ୍ସିବିଲିଟି ବି ଦେଇଛନ୍ତି କି ଭାଇ ତମେ ତମର ସମ୍ଭାଳ ମୋତେ ଯାହା ମୋ କାମ ମୋତେ କରିବାକୁ ଦିଅ ସିଏ
से हिसाब रे मु मोर घर समय जिते ये घर भीतर एमान घर स्कूल ट्यूशन क्लास ये से घर सौदा परिवार है ना सब ये करला परे मते टाइम प्राय मिलेनी निजुकु दबा जेतो आपन अभिनय करसले आपन आपन संग माने केते खुशी हितले आ संग मान को आपन ट्रीट कोन दितले मोर देखंतु मोर संग ही सेमिति के नथिली सब हाय हेलो हाय हेलो हाय एमटी कॉम्बि नहीं कारण मो घरे मो माँ मो भौनी ये दी जानी मोर बेस्ट फ्रेंड थी अच्छा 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 आगे आउ मो भाई मो माँ मो भौनी हमें तीन जन इतने क्लोज कि हमारे बाहर रा कौन सी सांगो दरकार ही पड़ा थी अरे बाप स्टिल मोर कॉलेज रा गुट्टी है वन एंड ओनली फ्रेंड इतिश्री आचार्य आगे इतिश्री आचार्य सीए हमारा इंग्लिश लेक्चरर तांका बापा थिले से भी रेवेन्सा कंपाउंडर रहथिले तो से गोटिए मोर सांग थिला बस आउ के मोर प्राय सांग नथिले ट्रीट हिसाब रे ताकू माने कॉलेज रु बाला आमे सेठी चाट खाऊ गुपचुप खाऊ सर माउसी अपन को माने खर्च करया पे केते टंका दउथिले एते तो मने नहीं मो कॉलेज गला को थाए पर्स रे थाए 120 पड़ थाए माने 120 माने बहुत माने पर कोटी पोती पर नहीं पता नहीं मो 120 रे मो से तो रे कॉलेज जीबू आसीबू बस अच्छा आ जहा चाट गुपचुप गला कोनो सेठी जाई कि से होटल पाखरे जो अछि जे चाट खाइ देलु दोसा एंती बेसे हमर खर्च भी तो सेठी बेसेस नथिला सेते बे आ अपन अनेक फिल्म सब माने सुपर हिट दिसनी को फिल्म बेसी हृदय स्पर्शी आपन को लागि छि फिल्म डा सत कथा कहवा को गले मते पाचेरी उठिला मस्जिदवार मते भल लागे सबुठु किंतु मते जो प्रसिद्धि देछि पॉपुलैरिटी देछि सेटा होछि सोनापुजरी हां सेटा मोर बहुत से विशेष किछि मन नथिला जहा भी थिला सेटा बहुत मते मते पॉपुलैरिटी बहुत थिला आउ जो डांस रो स्टेप माने काहा को बेसी माने फॉलो करोंदी माने एक्टिंग रे हो डांस रे हो माने से सब रे काहा को बेसी फॉलो करथले सेटा माने श्रीदेवी थिले माधुरी दीक्षित ओरे थिले बहुत बड़ा नायक होथले काहा को बेसी फॉलो करथले डांस स्टेप हो एक्टिंग हो मु प्रथमे मोर फेवरेट थिले रेखा रेखा जी तापरे आसीले जो ये श्रीदेवी माधुरी बस ये बॉलीवुड भीतर मु ए तीन जन हीरोइन को आज भी काली भी पसंद करथली मो छोटो बेलु आज भी पसंद करे रेखा श्रीदेवी माधुरी फॉलो करे मु श्रीदेवी माधुरी दी जन बहुत अच्छे मान अच्छा अपा आरो जन्म रे केउ रूप रे जन्म हेबा को अपन पसंद करिवे पूर्णी सस्मिता प्रधान पूर्णी सस्मिता प्रधान पूर्णी एक्ट्रेस आ सेम बापा मा सेम भाई भौणी यही हस्बैंड सही सासु ससुर सही दियर ननद सही जान सही एमती बस जहां मिल जे साथ साथ है ये जहां मिल जे जन्म रे आ आरो जन्म रे भी सही आही आशा करू अच्छा अपा किसी अधूरा स्वप्न किसी रही जाई छी कि सही स्वप्न को अपन साकार करे पे अपन उद्यम माने चेष्टा करिवे नहीं अधूरा स्वप्न कहले मु जो चार्टर्ड अकाउंटेंट हे भी भाबी थिली सेटा हे पाले ठीक अछि भाई को जो अच्छी फैक्ट्री ता त अपन पर सब जगह दायित्व नै जिवे नै नेबी किंतु मु जो चार्टर्ड अकाउंटेंट नेबी निजे भाबी थिली सेटा त आधा रहला ताको त पूरा करे चेष्टा करिक लाभ भी नै से त गला त आउ सेमति किछि अधूरा स्वप्न नै भगवान मते जति दे छथि बहुत बढ़िया आउ गोटे आधा थिला जोटा कि मो करियर जोटा मो आधा छाड़ दे जाई थी सेटा को मु पूर्ण पूरा करी बोली से आशा नै कि पूर्ण ओडिसा को फेरिजी आ आशा करू छी कि ओडिसा वासी मोर मो दर्शक बंधु मो प्रिय दर्शक बंधु मते पूर्ण निजर करिवे मते पूर्ण सेवा करबा देबे सेही आशा नै कि मु मुंबई रु पूर्ण ओडिसा के बाहागर आपन को प्रेम विवाह इतर ना इतर अरेंज बाहागर इ एटा इतला नै नै अरेंज मैरिज माने केमती माने भाई को अपन देखिले केमती अपन टाइम नेले हाउ मेरे पे ना मौसी प्रस्ताव देले संगे संगे हाउ माले नहीं सी आस्तिले देखिबा को मुंबई रु से प्रति थर प्रति वर्ष आसंती 15 दिन खंडे जिया खोजंती 200-300 जिया देखि जांती ता पसंद होन माने केमती माने आखी लखी गला माने अपन को देखि प्रथम देखर से हाउ मार देले हां त से त आसीले मु त घरे थिली शूटिंग रे आसी सोई थिली जने आसी के मीडिएटर कहले कि जने आछदी बॉम्बे रु आछदी त
ମାଉସୀ ମାନେ ଏତେ ବାଟ ଛାଡ଼ିଲେ କାହିଁକି ଗୋଟେ ମୋ ଝିଅ ଯିବ ମୁମ୍ବାଇ ଏତେ ବାଟ ହଁ ସେତେବେଳକୁ ସିଏ ଆମର ଏଇଠିକାର ନା ସେ ଓଡ଼ିଆ ଲୋକ ଏଇଠି ଚୌଧୁରୀ ଶାଳଗାଁ ତାଙ୍କ ଘର ସିଏ ଦେଖିଲେ କଥାବାର୍ତ୍ତା ହେଲା ପରେ ସିଏ ତାକୁ ଷ୍ଟଡି କରିନେଲା କି ନାହିଁ ଭଲ ପିଲା ହେଇଥିବ ଆଉ ତାଙ୍କ ମାଆର ବି ଅଫିସ ଡାଇରେକ୍ଟର ଥିଲେ ତାଙ୍କୁ ସେ ଲଗେଇ କଥାବାର୍ତ୍ତା କରିଦେଲେ ମୁମ୍ବାଇରେ ତାଙ୍କ ବ୍ୟାକଗ୍ରାଉଣ୍ଡ ସବୁ ବୁଝିଦେଲେ ତାପରେ ସେଠୁ କହିଲେ ଠିକ ଅଛି ମୁମ୍ବାଇ ମାନେ ଭଲ କଥା ତାପରେ ଆପଣ କହିଥିଲେ ଶାଶୁ ଘର ଚାଲି ଯିବି ଝଲକ ଦେଖିବା ପାଇବେ ମାନେ ସିନେ ପ୍ରେମୀ ଆପଣଙ୍କର ମାନେ ଆପଣ ପାଖରୁ ତଥାପି ଗୋଟିଏ ଦିଟା ଝଲକ ବେଶଭୂଷା ଇଏ ପଗଡ଼ି ଇଏ ସବୁ ତ ପୁରା ଆମରି ଭଳିଆ ଦେଖାଯାଉଛୁ ତୁ ନାଇଁ ନାଇଁ ବାବୁ ତୁ ଆଉ କାହାର ନୁହେଁ ତୁ ଖାଲି ରୂପାର ତାପରେ ସେ ମନ ଉଡ଼ିଯାଏ ଗୀତ ଆରମ୍ଭ ହଉଛି ଆରେ ବାଃ ବଢିଆ ସେ ଗୀତ ଆଉ ଥରେ ହେଇଯାଉ ବୋଲିକି ହେ ମୋର ମନ ଉଡି ଯାଏ ରେ ମନ ଉଡି ଉଡି ଯାଏ ରେ ଚୈତି ପବନ କାନି ଟାଣି କହୁଛି ମୁଁ କାଳେ ମନେ ମନେ ଭଲ ପାଉଛି ଖୋସାର କରମ ଫୁଲ ନାଚି କହୁଛି ମୁଁ କାଳେ ମନେ ତା ପାଇଁ ଝୁରି ମରୁଛି ଜାନ ରାତି ବଢି ବଢି ଯାଏ ରେ ମନ ନାଚି ନା କ'ଣ ପାଦ ବଜାଏ ରେ ପାଦ ନାଚି ନାଚି ଯାଏ ରେ ମୋ ବୟସ ବହୁତ ଆରେ ବା ବହୁତ ବଢିଆ ମାନେ ଗୀତ ଗାଇଲେ ଆଉ ମୁଁ ମାନେ ସବୁବେଳେ ଆପଣଙ୍କର ଫିଲ୍ମ ସବୁ ଦେଖେ ଆଲବମ୍ ମାନେ ସ୍କୁଲ ଟାଇମ୍ରେ ମୁଁ ବହୁତ ଦେଖିଛି ତ ଏବେ ବି ମୁଁ ପ୍ରାୟ ଦେଖେ ତୋର ମୋର ତ ମୋର ଇଚ୍ଛା ଥିଲା ତ ମୁଁ ଅପାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି ତ ଅପାଙ୍କର ନମ୍ବର ତ ମୋ ପାଇଁ ନାହିଁ ଆଉ ଅପା କେଉଁଠି ଅଛନ୍ତି ମୁଁ ବି ଜାଣିନି ତ ହର ଭାଇଙ୍କୁ ମୁଁ ଫୋନ୍ କରିଥିଲି ମୁଁ ଭାଇ ଆଉ ଟିକେ ସସ୍ମିତା ଅପାଙ୍କର ଟିକେ ନମ୍ବର ଦେବେ ଯାହାହେଲେ ବି ଆପଣ ମାନେ ବହୁତ ମାନେ ପୁରୁଣା ମାନେ ବହୁତ ବଢିଆ ମାନେ ସମସ୍ତଙ୍କ ସହିତ ଆପଣ ଟଚ୍ରେ ଅଛନ୍ତି ପୁରୁଣା ଅଭିନେତ୍ରୀ ଟିକେ ମୋତେ ନମ୍ବର ଦିଅନ୍ତୁ ତ ସାଙ୍ଗେ ସାଙ୍ଗେ ମୋତେ ନମ୍ବର ଦେଲେ ମୁଁ ଅପାଙ୍କୁ ସକାଳେ ଫୋନ୍ କରିଥିଲି ମୁଁ କହିଲି ଅପା ମୁଁ ଆଜି ଇଣ୍ଟରଭ୍ୟୁ ନେବି ତ ସାଙ୍ଗେ ସାଙ୍ଗେ ଅପା କହିଲେ ତୁ ଯେ ହଁ ଶ୍ରୀରାମ ତୁମେ ଆସିକି ପହଞ୍ଚ ତ ମୁଁ ଆଜି ମାନେ ଅପାଙ୍କ ଗହଣରେ ଆସି ମାନେ ଇଣ୍ଟରଭ୍ୟୁ ନେଉଛି ସେଟା ହେଉଛି ମୋର ସୌଭାଗ୍ୟ ମାନେ ଯାହାଙ୍କୁ ମୁଁ ମାନେ ଫିଲ୍ମରେ ସିରିଏଲ୍ରେ ଦେଖୁଥିଲି ଆଜି ମୁଁ ତାଙ୍କର ଇଣ୍ଟରଭ୍ୟୁ ମାନେ ଇଣ୍ଟରଭ୍ୟୁ ନେଉଛି ସେଟା ହେଉଛି ମୋର ଗୋଟେ ବଡ଼ ଭାଗ୍ୟ ଥ୍ୟାଙ୍କ ୟୁ ଶ୍ରୀରାମ ଆଜ୍ଞା ତମେ ନମ୍ବର ଖୋଜିକି ଆସିଲ ଇଣ୍ଟରଭ୍ୟୁ ନେଲ ମୋଠୁ ଏତେ କଥା ମୋ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋ ମନର କଥା ପହଞ୍ଚେଇଲ ବରଂ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ୟୁ କି ମୋତେ ଏଇ ସୁଯୋଗ ତମେ ଦେଲ କି ମୁଁ ମୋ ଦର୍ଶକମାନଙ୍କ ସାଙ୍ଗରେ ମୋର ମନ କଥା ସେୟାର କରିପାରେ ତାଙ୍କ ଭଲ ପାଇବା ତାଙ୍କ ତାଳି ତାଙ୍କ ସହଯୋଗ ସବୁ ମିଳ ଆଉ ଏଇ ଯୋଉ ଆଗକୁ ଯୋଉ ଆଗାମୀ ଫିଲ୍ମ କରିବାକୁ ଯାଉଛି ଦିଲ୍ର ପାସୱାର୍ଡ ସେ ଫିଲ୍ମଟା ବି କରିବାକୁ ଯାଉଛି ଇଟ୍ସ ଅ ବିଗ୍ ବଜେଟ୍ ଡାଇରେକ୍ଟର ପ୍ରଡ୍ୟୁସର ବି ବାହାରର ଆଉ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଆମର ପ୍ରେମାନନ୍ଦ ପ୍ରେମାନନ୍ଦଙ୍କୁ ତ ସମସ୍ତେ ଏଠି ଓଡ଼ିଶାରେ ମାନେ ଭଲ ପାଆନ୍ତି ତାଙ୍କର ଗୀତ ବି ବହୁତ ବଢିଆ ସେ ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଉ ତେଣୁ ଆଶା କରୁଛି ଏଇ ଫିଲ୍ମଟା ଆମର ଏପ୍ରିଲରେ ଫ୍ଲୋରକୁ ଆସିବ ଆଉ ଏଇ ଫିଲ୍ମରେ ହିଁ ମୁଁ କମ୍ ବ୍ୟାକ୍ କରୁଛି ତେଣୁ ମୁଁ ଆଶା କରୁଛି କି ଦର୍ଶକ ବନ୍ଧୁ ଏଇ ଫିଲ୍ମ ଦେଖିବେ ପସନ୍ଦ କରିବେ ଆଗରୁ ଯୋଉ ଭଲ ପାଇବା ଯୋଉ ଆଦର ମୋତେ ଦେଉଥିଲେ ମୋତେ ପୁଣି ଦେବେ ଆଉ ଆଗକୁ କାମ କରିବାକୁ ମୋତେ ପ୍ରେରିତ କରିବେ ଆପଣ ଆଜି ମାନେ ଶପଥ କରନ୍ତୁ ଆଉ ଆପଣ ମାନେ ମାନେ ଏତେ କଷ୍ଟରେ ଆପଣ ମାନେ କମ୍ବ୍ୟାକ୍ କରିଛନ୍ତି ମାନେ ଓଲିଉଡ଼କୁ ପୁଣି ଆଉ ଛାଡ଼ିକି ଜମା ଯିବେନି ନାଇଁ ମୁଁ ଶପଥ କରିକି ଆସିଛି ଆଜ୍ଞା ଆଉ ଆଉ ଛାଡ଼ିକି ଯିବିନି ନାଇଁ କିଛିଟା ଦାୟିତ୍ୱ ଥିଲା ଯୋଉ ଦାୟିତ୍ୱ ପାଇଁ ମୁଁ ବାହାରିକି ଆସିପାରୁନଥିଲି
ମୁଁ ସେ ଦାୟିତ୍ୱ ସବୁ ପୁରା କରିସାରିଛି ଆଉ ବିଶେଷ କିଛି ସେମିତି ମୁଁ ନ ରହିଲେ ନ ଚଳେ ସେମିତି ଅବସ୍ଥା ନାହିଁ ତେଣୁ ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଫେରିଛି ତେଣୁ ଏଣିକି ମୁଁ କଣ୍ଟିନ୍ୟୁ କରିବି ଯେପର୍ଯ୍ୟନ୍ତ ମୁଁ ଶେଷ ନିଶ୍ୱାସ ତ୍ୟାଗ ନ କରିଛି ଆଉ ଅଭିନୟକୁ ମୋ ଓଡ଼ିଶାକୁ ଆଉ ମୋ ଓଡ଼ିଶା ଦର୍ଶକ ମୋ ପ୍ରିୟ ଦର୍ଶକ ମାନଙ୍କୁ ଆଉ ଛାଡ଼ିକି ଯିବି ନାହିଁ ଥ୍ୟାଙ୍କ ୟୁ ସୋ ମଚ୍ ସସ୍ମିତା ଆପା ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ସସ୍ମିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ ତାକୁ ଅଧିକ ଭଲ ପାଇବା ଦିଅନ୍ତୁ ରହୁଛୁ ଜୟ ଜଗନ୍ନାଥ ବହୁତ ଭଲ ପିଲା ବହୁତ ବହୁତ ଭଲ ପିଲା ଆକୁ ବି ବହୁତ ସେଠି ଆକୁ ଭଲ ପାଇବା ଦିଅନ୍ତୁ ଆକୁ ଆହୁରି ପ୍ରୋତ୍ସାହିତ କରନ୍ତୁ କି ଆହୁରି ଭଲ ଭଲ ଆପଣଙ୍କୁ ଦେବେ ଏଣ୍ଟରଟେନମେଣ୍ଟ ତେଣୁ ଥ୍ୟାଙ୍କସ୍ ଟୁ ହିମ୍ ୱେଲକମ୍ ସୁସ୍ୱାଗତମ୍ ୟୁ ଅଲ୍ ଆଇ ଲଭ୍ ୟୁ ମୁଁ ତ ସିଓର ସବୁ ଦର୍ଶକ ମାନେ ଆପଣଙ୍କୁ ଦେଖିକି ତାଙ୍କର ମନ ଉଡ଼ିଯିବ ଉଡ଼ିଗଲେ ପୁଣି ମତେ କିଏ ଦେଖିବ ମୁଁ ପୁଣି ଫେରିକି ଆସିଛି ନା ନାଇଁ ନାଇଁ ମୋ ଦର୍ଶକ ବନ୍ଧୁ ମୋରି ପାଖରେ ହିଁ ରହିବେ ମତେ ହିଁ ଭଲ ପାଇବେ ଏତିକି ଆଶା ଏତିକି ଅନୁରୋଧ